ଓମ୍ ନମସ୍ତେ, ଆପଣମାନେ ସମସ୍ତେ ଖୁସି ରୁହନ୍ତୁ। ଆମେ ପଳେଇ ଆଇଲୁ ପ୍ରକାଶରେ ମୋର ଟିକେ ସୁରଜେଇ କତିକି। ସୁରଜେଇ ଟିକେ ବାହାର ଛିଡ଼ା ହେଇଥିଲା, ଆମେ ତ ପଳେଇ ଆଇଲୁ। ଏଠି ସ୍କୁଲ କାମ ଚାଲିଥିଲା। ତାପରେ ମଣ୍ଟୁ ଭାଇର ଇଟା ପକା ଚାଲିଥିଲା, ସେଠି ଆସିଥିଲୁ ଖାଇବା ପାଇଁ ଦେଇତେ। ତାପରେ ଆମ ନନା ଦେଖାଗଲେ, ନନା ସେଠି ଯାଉଥିଲେ। ତାପରେ ପ୍ରକାଶରେ ମୋର ଠିଆ ହେଇଥିଲୁ, ବର୍ଷା ହେଉଥିଲା। ତାପରେ ଘର କତି ପଳେଇ ଆଇଲୁ। ଛୁଆମାନେ ସବୁ ଟିକେ ଟ୍ୟୁସନ୍ରୁ ଆସି କାଦୁଅ ହେଇଯାଇଥିଲା। ପେଟୁ ତା ଗାଡ଼ି କାଦୁଅ ହେଇଯାଇଥିଲା, ପେଟୁ ଟିକେ ସଫା କରୁଥିଲା। ତାପରେ ପ୍ରକାଶର ଆଉ ବିକାଶର ଦୁଇ ଜଣ ଟିକେ ମାଡ଼ଗୋଳ ଲାଗିଗଲେ, କାହିଁକିନା ସେ ମଜାରେ ଥଟ୍ଟା ମଜାରେ ଟିକେ। ତାପରେ ଯାହା ହଉ ମନ ଖୁସି ହେଇଗଲା ଟିକେ ମଜାମସ୍ତି କରିକି। ତାପରେ ଆମେ ଚାଲିଲୁ, ଟିକେ ଯାଇଥିଲୁ, ଟିକେ ସେପଟେ ଗାଡ଼ି ପଲଟି ଯାଇଥିଲା। ତାପରେ ଆମେ ଟିକେ ପଳେଇ ଆଇଲୁ ଇଆଡ଼େ ବ୍ୟାରେଜ୍ ଆଡ଼େ। ଆସିକି ଟିକେ ବୁଲିକି ଗଲାବେଳୁ ପୁରା କୁହୁଡ଼ି ପଡ଼ିଥାଏ, ପୁରା ବହୁତ ଜୋରରେ କୁହୁଡ଼ି ପଡ଼ିଥାଏ। ତାପରେ ଆମର ଟିକେ ସାର୍ଥକ ହେଇ ଦେଖା ହେଇଗଲା।